दशम श्रेणी र समस्त प्रिय छे त म समस्त पिथ प्रिय युट्युब च्याने को स्वागत पिया तर जो चारि क्लब रह क्रीड़ांगन कौशल जिज्ञासा त आज अनि भिडियो त म साहित्य रो जो रहि पञ्चम अधिवेशन त पञ्चम अधिवेशन र गृहकर् जो कार्य रहिको आम কাংকি না তুমাৰ প্ৰত্যেক অধিবেশন গুৰুত্বপূৰ্ণ প্ৰত্যেক অধিৱেশন ৰ মাৰ্ক আৰু প্ৰজেক্ট ৱাৰক ৰ তাৰ মাৰ্কু নেকি শিক্ষক মানে তুমি কোডিয়ে মাৰ্ক দে হাতত ৰোজি যেমিতি যিয়ে যি পিলা যি ভাৱেৰে কৰি থাকে সি নম্বৰ পাৰিব তোমাৰ আমি কাষকি ভাল নকৰিবা সতপ্ৰতি সত ভাল কৰিবলৈ চেষ্টা কৰিবা তুমি তুমি মানে যদি নচনেলোক সব্স্ৰাইব কৰি দিয়া সৈতে বহুত মাত্ৰ কৰি দিয়ক থকা অল দা বেলে নোফিকেশ্যন আইকনু ক্লিক কৰি দিয়ক যা দ্বাৰা কিন্তু য'ব ভিডিঅ' প্ৰত্যেক অধিবেশন অপলোড কৰিবি চাৰিটা ক্লব কুইকি ত' তুমি তাৰ নটিফিকেশ্যন প্ৰথমে পাইপাৰিব ভিডিঅ'টি আৰম্ভ কৰিবা দেখ ৰৈ অধিবেশন পাঁচ বৰ্তমান দেখিবা অধিবেশন ফাইভ কাহী কেও আড়া টানি উদ্দেশ্য ক' আমি এই অধিবেশন ফাইভ কৰিবৰ উদ্দেশ্য শিক্ষাৰ্থী মানে সৃজনশীল চিন্তাধাৰা বৃদ্ধি পাইব ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ ଶିକ୍ଷାର୍ଥୀମାନେ ଦଳରେ କାହାଣୀ ଲେଖିବା ଓ ପରବର୍ତ୍ତୀ ସମୟରେ ନିଜେ କାହାଣୀ ଲେଖିବାରେ ତଥା କହିବାରେ ସକ୍ଷମ ହେବେ ତେଣୁ ଏ ସମସ୍ତ ଜିନିଷ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ ଏଇଟା ହେଲା ଏହି ଅଧିବେଶନର ଉଦ୍ଦେଶ୍ୟ ତ ଦେଖ ଶ୍ରେଣୀ ପ୍ରଚାଳନା ବା ସକ୍ରିୟାତ୍ମକ କାର୍ଯ୍ୟକ୍ରମ ରହିବ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ଠେକୁଆ ଆଉ କଇଁଛର ଗଳ୍ପ କେହି ଶୁଣିଛନ୍ତି କି ବୋଲି ପଚାରିବେ ଓ କୌଣସି ଏକ ଶିକ୍ଷାକୁ ଏହା କହିବା ପାଇଁ କହିବେ ଦେଖ ଠେକୁଆ ଓ କଇଁଛ ପିଲାମାନେ ଆଜି ଆମେ ଠେକୁଆ ଓ କଇଁଛର କାହାଣୀ ବିଷୟରେ ଜାଣିବା ଠେକୁଆଟିଏ ଜଙ୍ଗଲ ମଧ୍ୟରେ ରହୁଥାଏ କଇଁଛଟି ସେଇ ଜଙ୍ଗଲକୁ ଲାଗି ରହିଥିବା ପୋଖରୀରେ ରହୁଥାଏ କଇଁଛ ଓ ଠେକୁଆ ରାତି ପାହିଲେ ମୁହଁ ଦେଖା ଦୁହେଁ ତେଣୁ ନିଜ ମଧ୍ୟରେ ସଙ୍ଗାତ ବସାଇଲେ ଦୁହେଁ ସେବେଠାରୁ ଏକତ୍ର ବୁଲିଲେ ବସିଲେ ଖେଳିଲେ ଓ ମଜା କଲେ ଦିନେ ଠେକୁଆ ତା ସଙ୍ଗାତକୁ କହିଲା ସଙ୍ଗାତ ଦୌଡ଼ା ଦୌଡ଼ି ଖେଳ ଖେଳିବା କି କଇଁଛ କହିଲା କହିଲା ହଉ ସଙ୍ଗାତ କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା ଦୁହେଁ ଏ କଥାରେ ରାଜି ହୋଇ ଯିଏ ଯାହା ବାସସ୍ଥାନକୁ ଫେରିଗଲେ ତା' ଦିନକୁ ଦୁହେଁ ଠିକ୍ ସମୟରେ ପ୍ରତିଯୋଗିତା ସ୍ଥଳୀରେ ଉପସ୍ଥିତ ହେଲେ ଠେକୁଆ କହିଲା ସଙ୍ଗାତ ଆଗରେ ଦେଖାହେଉଥିବା ଏ ତାଳ ଗଛକୁ ଯିଏ ଆଗ ଛୁଇଁବ ସେ ଜିତିବ ତାପରେ ଗୋଟିଏ ସ୍ଥାନରୁ ଦୌଡ଼ିବା ଆରମ୍ଭ ହେଲା ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା କଇଁଛତ ଧୀରେ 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 ଚାଲୁଥାଏ ଠେକୁଆ କିଛି ଦୂର ଦୌଡ଼ି ଯାଇ ପଛକୁ ଚାହିଁ ଦେଖିଲା ଯେ କଇଁଚ ବହୁତ ଦୂରରେ ଅଛି ତେଣୁ ଠେକୁଆ ମନେ ମନେ ଚିନ୍ତା କଲା କଇଁଛ ତ ବହୁତ ପଛରେ ଅଛି ଆଉ ତା ଗଛ ଆଉ ତାଳ ଗଛ ତ ଅଳ୍ପ ଦୂରରେ ଅଛି ମୁଁ ଯାଉଛି ଏବେ ଟିକିଏ ବିଶ୍ରାମ ନେବି ତାପରେ ଏକ ଦୌଡ଼ରେ ଗଛ ପାଖରେ ପହଞ୍ଚିଯିବି ଏହା ଭାବି ସେ ଗୋଟିଏ ବୁଦା ତଳେ ବସିଗଲା କିଏ ଠେକୁଆ ପଶୁ ପଶୁ ତାକୁ ଜୋରରେ ନିଦ ମାଡ଼ିଲା ତେଣୁ ସେ ଶୋଇପଡ଼ିଲା କଇଁଛ କିନ୍ତୁ ଧୀରେ ଧୀରେ ଚାଲୁଥାଏ କେତେବେଳ ଠେକୁଆର ନିଦ ଭାଙ୍ଗିଲା ସେତେବେଳକୁ କଇଁଛ ଯାଇ ତାଳଗଛ ପାଖରେ ପହଞ୍ଚିଗଲାଣି ଠେକୁଆ ଧଡ଼ ଧଡ଼ ହୋଇ ଦୌଡ଼ିଲା ଠେକୁଆ ଯାଇ ଗଛ ମୂଳରେ ପହଞ୍ଚିଲା ବେଳକୁ କଇଁଛ ସେ ସ୍ଥାନରେ ଆଗୁଆ ଯାଇ ବସିପଡ଼ିଛି କଇଁଛ ଜିତିଲା ଓ ଠେକୁଆ ହାରିଲା ଏଥିରୁ ଆମେ କ'ଣ ବୁଝିଲେ ଅଳସୁଆ ଲୋକ ସବୁବେଳେ ପଛୁଆ ଆଉ ମନରେ ଗର୍ବ କରୁଥିବାରୁ ଠେକୁଆ ହାରିଲା ବୋଲି ସେ ବୁଝିପାରିଲା ତେଣୁ ଆମେ ଏଇ ଗଳ୍ପରୁ ଏହି ଶିକ୍ଷା ପାଇଲେ ଯେ ଅଳସୁଆ ଗୁଣ ତ୍ୟାଗ କରିକି ଆଜିର କାମ ଆଜି କରିବା ଗତକାଲିର କାମ ଗତକାଲି ସାରିଥିବା ଆସନ୍ତାକାଲିର କାମ ଆସନ୍ତାକାଲି କରିବା ତ ଆଜିର କାମ ଯଦି ଆମେ ଆସନ୍ତାକାଲି ପାଇଁ ରଖିଦେବା ତାହେଲେ ଆମ ଉପରେ ସେଇଟା ବୋଝ ଭଳିଆ ହେଇଯିବ ତେଣୁ ପ୍ରତ୍ୟେକ ଅଧିବେଶନକୁ ଠିକ୍ ସମୟରେ ଆମେ ସାରିବା ସାର୍ଙ୍କ ପାଖରେ ଡିପୋଜିଟ୍ କରିବା ଠିକ୍ ନମ୍ବର ପାଇବା ଏବଂ ପରୀକ୍ଷାର